ଆସନ୍ତାକାଲି ସକାଳ 8:20ରୁ 11:28 ମଧ୍ୟରେ ସୂର୍ଯ୍ୟପରାଗ ସଂଗଠିତ ହେବ। ପାଣିପାଗ ବିଭାଗ ପକ୍ଷରୁ ବୁଧବାର ମିଳିଥିବା ସୂଚନା ମୁତାବକ ଗୁରୁବାର 8:20ରୁ ସ୍ପର୍ଶ ହୋଇ ପୂର୍ବାହ୍ନ 11:28ରେ ଶେଷ ହେବ। ତେବେ ସକାଳେ 9:46ରେ ଓଡ଼ିଶାରେ ସର୍ବାଧିକ ପରାଗ ଦେଖାଯିବ। ଏହି ସମୟରେ ସୂର୍ଯ୍ୟର ପ୍ରାୟ 55-65% ଅଂଶ ଆଚ୍ଛାଦିତ ହେବ। ଡିସେମ୍ବର 26 ତାରିଖରେ ସୂର୍ଯ୍ୟପରାଗ ହେବ ବୋଲି ପୂର୍ବରୁ ବିଜ୍ଞାନ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଥିଲା। ସକାଳୁ ସୂର୍ଯ୍ୟୋଦୟ ପରେ ଦକ୍ଷିଣ ଭାରତର ଅଳ୍ପ କେତେକ ଅଞ୍ଚଳରେ ପୂର୍ଣ୍ଣ ଭାବରେ ଦୃଶ୍ୟମାନ ହେଉଥିଲା ବେଳେ ସମଗ୍ର ଓଡ଼ିଶାରେ ଏହି ସୂର୍ଯ୍ୟପରାଗ ଆଂଶିକ ଦେଖାଯିବ। ଏହି ସୂର୍ଯ୍ୟପରାଗ ବୃତ୍ତାକାର ହେବ ଏବଂ ଏହା ପୂର୍ଣ୍ଣଗ୍ରାସ ନୁହେଁ, ବରଂ ଖଣ୍ଡଗ୍ରାସ ବା ଆଂଶିକ ସୂର୍ଯ୍ୟପରାଗ ବୋଲି ସୂଚନା ଦିଆଯାଇଛି। ଏଥରର ସୂର୍ଯ୍ୟପରାଗ ବିରଳ। ସୂର୍ଯ୍ୟର ଆଲୋକ ମଳିନ ଦେଖାଯିବା ସହ ଅଧାଖଣ୍ଡିଆ ଭଳି ଦୃଶ୍ୟମାନ ହେବ। ପରାଗ ସମୟରେ ସୂର୍ଯ୍ୟଙ୍କୁ ଖାଲି ଆଖିରେ ଦେଖିବା ପାଇଁ ବାରଣ ରହିଛି। ଖାଲି ଆଖିରେ ନ ଦେଖିବା ପାଇଁ ବୈଜ୍ଞାନିକମାନେ ମଧ୍ୟ ବାରଣ କରିଛନ୍ତି। ଉଲ୍ଲେଖଯୋଗ୍ୟ, ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ଏକ ବିରଳ ମହାଜାଗତିକ ଦୃଶ୍ୟ। ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀର ଗତି ଓ ସ୍ଥିତିକୁ ନେଇ ଘଟୁଥିବା ଏହି ମହାକାଶୀୟ ଘଟଣା ପ୍ରତିବର୍ଷ ଏକ ବା ଏକାଧିକ ବାର ଘଟିଥାଏ। ଯେତେବେଳେ ଚନ୍ଦ୍ର ପୃଥିବୀ ସୂର୍ଯ୍ୟ ମଧ୍ୟରେ ଦେଇ ଗତି କରୁଥାଏ, ସେହି ସମୟରେ ସୂର୍ଯ୍ୟପରାଗ ହୋଇଥାଏ।